ହାଏ ଫ୍ରେଣ୍ଡସ୍, ଆଉ ଏକ ସୁନ୍ଦର କାହାଣୀ ସହ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସଫଳତାର ମନ୍ତ୍ର। ଜଣେ କୃଷକଟିଏ ବହୁତ ପରିଶ୍ରମ କରି ନିଜ କ୍ଷେତରେ ଫସଲ ଅମଳ କରେ ଓ ସେଥିରେ ସେ ତା'ର ଆବଶ୍ୟକତା ମଧ୍ୟ ପୂରଣ କରେ। ଏହିଭଳି ଭାବରେ ପରିଶ୍ରମ କରି ସେ ନିଜ କ୍ଷେତ ସହ ଆଖପାଖକୁ ଲାଗିଥିବା ସମସ୍ତ ଜମିକୁ ମଧ୍ୟ କିଣିନେଲା। କିନ୍ତୁ ଏବେ ସେସବୁକୁ ଏକାକୀ ଦେଖାଶୁଣା କରିବା ତା ପକ୍ଷେ ସମ୍ଭବ ହେଉନଥିଲା। ସେ ବିଚାର କଲା, କ୍ଷେତର ଦେଖାଶୁଣା କରିବା ପାଇଁ ଲୋକଟିଏ ରଖିବ। ତାପରେ ସେ କିଛି ଲୋକଙ୍କ ସହ କଥା ମଧ୍ୟ ହେଲା, କିନ୍ତୁ କାହାଠାରୁ ବି ସଠିକ୍ ଉତ୍ତର ପାଇନଥିଲା। କିନ୍ତୁ ଶେଷରେ ଗୋଟେ ପିଲାର ଉତ୍ତର ତାକୁ ଆକର୍ଷିତ କରିଥିଲା ଓ ସେ ପିଲାଟାକୁ ସେ ରଖିଥିଲା। କୃଷକ ତାକୁ ପଚାରିଥିଲା ଯେ ଯଦି ହଠାତ୍ ଝଡ଼ ତୋଫାନ ଆସିବ, ତେବେ ତୁମେ କ'ଣ କରିବ? ପିଲାଟି ଉତ୍ତର ଦେଇଥିଲା, ବର୍ଷା ପବନ ଯଦି ଆସିବ ତେବେ ମୁଁ ଶୋଇପଡ଼ିବି। କୃଷକଟି ପିଲାଟିର ଉତ୍ତର ବୁଝି ନ ପାରିଥିଲେ ମଧ୍ୟ ସେଥିରେ ଆକର୍ଷିତ ହୋଇ ସେ ତାକୁ ରଖିଦେଇଥିଲା। ଦୁହେଁ ମିଶି ଖୁବ୍ ସୁନ୍ଦର ଭାବରେ ଫସଲର ଦେଖାଶୁଣା କଲେ ଓ ଖୁବ୍ ଉନ୍ନତି ମଧ୍ୟ କଲେ। ଆଉ ଥରେ ସତକୁ ସତ ହଠାତ୍ ରାତିରେ ବର୍ଷା ପବନ ଆସିଲା। କୃଷକ ଜଣକ ଫସଲ ନଷ୍ଟ ହୋଇଯିବ ଓ ତା ପଶୁମାନେ ସେଥିରେ ପଶିଯିବେ, ଫସଲ ନଷ୍ଟ କରିଦେବେ ଭାବି ଜମି ଆଡ଼କୁ ଦୌଡ଼ିଲା। କିନ୍ତୁ ସେଠାରେ ଯାଇ ଦେଖିଲା, ଫସଲ ଏକଦମ ଠିକ୍ଠାକ୍ ଅଛି ଓ ପଶୁମାନେ ମଧ୍ୟ ବନ୍ଧା ହୋଇ ଅଛନ୍ତି। ଏହି ସମୟରେ ପିଲାଟି ଆସି କୃଷକଟିକୁ ଜଣାଇଲା, ଆପଣ ମଧ୍ୟ ଶୋଇପଡ଼ନ୍ତୁ, ମୁଁ ପ୍ରଥମରୁ ହିଁ ସବୁ କାମ କରିଦେଇଛି। ସାଙ୍ଗମାନେ, ଏଥିରୁ ଆମେ ଶିଖିଲେ, ଯେତେବେଳେ ସମସ୍ୟା ଆସିବ ସେତେବେଳେ କାମ କରିବାକୁ ଆବଶ୍ୟକତା ପଡ଼ିବନି, ଯଦି ଆମେ କାମଟିକୁ ପ୍ରଥମେ ସୁଚାରୁ ରୂପେ ତୁଲେଇଥିବା। କିନ୍ତୁ କିଛି ଲୋକ ସମସ୍ୟା ଆସିବା ପରେ ହିଁ କାର୍ଯ୍ୟ ଆରମ୍ଭ କରନ୍ତି ଓ ବେଳେବେଳେ ବିଫଳ ମଧ୍ୟ ହୁଅନ୍ତି। So friends, always remember, umbrella before rain. Friends, ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ନିଶ୍ଚୟ କରନ୍ତୁ। Thank you.